ସ୍ମୃତିଲଗ୍ନ ଆଉ ମାତ୍ର କିଛି ସମୟର ଅପେକ୍ଷା ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ତେବେ ଭବିଷ୍ୟତ ପାଇଁ ପ୍ରଥମ ସୋପାନ ପାର କରିବେ ଛାତ୍ରଛାତ୍ରୀ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ କିଏ ହେବ ପାସ୍ କିଏ ହେବ ଫେଲ୍ ଶିକ୍ଷକ ଅଭିଭାବକ ଛାତ୍ରଛାତ୍ରୀ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବୁଲେଟିନ୍ ଆରମ୍ଭ କରିବା ମ୍ୟାଟ୍ରିକ୍ ରେଜଲ୍ଟ ସମ୍ପର୍କିତ ଖବରରୁ ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ ଦିନ 12ଟା ସମୟରେ ୱେବ୍ସାଇଟ୍ରେ ଉପଲବ୍ଧ ହେବ ଫଳାଫଳ ବୋର୍ଡର ନିଜସ୍ୱ ୱେବ୍ସାଇଟ୍ www.bscodisha.ac.in ଏବଂ www.bscodisha.nic.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀମାନେ ଏଥିସହିତ ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ଉପଲବ୍ଧ ହେବ ରେଜଲ୍ଟ OR10 ସ୍ପେସ୍ ରୋଲ୍ ନମ୍ବର ଲେଖି 5676750କୁ ଏସ୍ଏମ୍ଏସ୍ କରିଲେ ମୋବାଇଲ୍କୁ ଆସିଯିବ ପରୀକ୍ଷା ଫଳର ମେସେଜ୍ ତେବେ ଅପରାହ୍ନ 2ଟାରୁ ଓଏମ୍ଆର୍ ସିଟ୍ ୱେବ୍ସାଇଟ୍ରେ ଉପଲବ୍ଧ ହେବ ଚଳିତ ବର୍ଷ 6,08,31 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏଥିପାଇଁ 2,818 ପରୀକ୍ଷା କେନ୍ଦ୍ର କରାଯାଇଥିଲା ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ପରୀକ୍ଷାର୍ଥୀ ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍କଣ୍ଠା ଏ ସମ୍ପର୍କରେ ଆଜିର ଷ୍ଟୁଡିଓ ଡିସ୍କସନ୍ ଆମ ସହିତ ଅଛନ୍ତି ଷ୍ଟୁଡିଓରେ ଶ୍ରୀଯୁକ୍ତ ଏସ୍ଏନ୍ ମହାନ୍ତି ବିଶିଷ୍ଟ ଶିକ୍ଷାବିତ୍ ସାର୍ ନମସ୍କାର ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର ବରିଷ୍ଠ ଶିକ୍ଷାବିତ୍ ଅଛନ୍ତି ଆମ ସହିତ ସାର୍ ନମସ୍କାର ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଖକୁ ଯିବାକୁ ଚାହିଁବି ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବ ସମସ୍ତଙ୍କ ଭିତରେ ଆଜି ଉତ୍କଣ୍ଠା ଦେଖିବାକୁ ମିଳିଛି ଶିକ୍ଷକ ଶିକ୍ଷୟିତ୍ରୀ କହିବା ଅଭିଭାବକ କହିବା ଛାତ୍ରଛାତ୍ରୀ କହିବା କିନ୍ତୁ ଚାପ ଯଦି ଅଧିକ ସବୁଠୁ ରହିଛି ଛାତ୍ରଛାତ୍ରୀଙ୍କ ଭିତରେ ଫାର୍ଷ୍ଟ ୱିସ୍ ସେମାନଙ୍କ ପାଇଁ କ'ଣ ରହିବ ସର୍ବପ୍ରଥମେ ମୁଁ ଆଜି ପ୍ରଭାତ ସମୟରୁ ଯେଉଁ ଆମର News 18 କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି ମୁଁ ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ଏତିକି କହିବାକୁ ସେମାନଙ୍କୁ ଚାହେଁ ଧୈର୍ଯ୍ୟ ରଖନ୍ତୁ ଅଧିକ ଉତ୍କଣ୍ଠା ପ୍ରକାଶ କରନ୍ତୁ ନାହିଁ ମାନସିକ ଚାପରେ ରହନ୍ତୁ ନାହିଁ ଯାହା ହବାର ହୋଇଯାଇଛି ଏବଂ ତୁମମାନଙ୍କର ଯେତିକି ପରଫର୍ମାନ୍ସ କରିଛ ବା ପରୀକ୍ଷାରେ ଯେତିକି ତୁମେ ପରିଶ୍ରମ କରିଛ ତା'ର ଫଳ ନିଶ୍ଚିତ ଭାବେ ପାଇବ ଏବଂ ଭଗବତ ଗୀତାର ପଦେ ମନେ ରଖ କର୍ମଣ୍ୟ ବାଧିକାରସ୍ଥେ ମା ଫଳେଷୁ କଦାଚନ ତେଣୁ ପରିଶ୍ରମ ଅନୁସାରେ ଫଳ ନିଶ୍ଚିତ ପାଇବ ଉତ୍କଣ୍ଠିତ ହୋଇ କିଛି ଲାଭ ନାହିଁ ଏବଂ ମୁଁ ଅଭିନନ୍ଦନ ଜଣାଉଛି ସମସ୍ତେ ନିଶ୍ଚିତ ଭାବେ ଭଲ ଫଳାଫଳ ନେଇ ଉତ୍ତୀର୍ଣ୍ଣ ହେବ ଶ୍ରୀଯୁକ୍ତ ମହାନ୍ତି ଛାତ୍ରଛାତ୍ରୀଙ୍କ ପାଇଁ ଫାର୍ଷ୍ଟ ୱିସ୍ କ'ଣ ରହିବ କାରଣ ବହୁତ ଚାପରେ ସେମାନେ ଆଜି ରହିଥିବେ ଯେହେତୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ତାଙ୍କ କ୍ୟାରିୟର୍ର କ'ଣ ସେମାନଙ୍କ ପାଇଁ ୱିସ୍ ରହିବ ଆଜି ଯେହେତୁ ସେମାନଙ୍କର ପରୀକ୍ଷା ଫଳ ବାହାରୁଛି ଯାହା ଆପଣ କହିଗଲେ ସେମାନଙ୍କ ଜୀବନର ପ୍ରଥମ ସୋପାନ ସେମାନେ ଅତିକ୍ରମ କରିବେ ଏବଂ ନିଜକୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ସେ ଏହାପରେ ଆଗେଇବେ ତେଣୁ ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଏବଂ ମୁଁ ଆଶା କରିବି ଭଗବାନ ସେମାନଙ୍କର ପରିଶ୍ରମ ମୁତାବକ ତାଙ୍କର ମନଲାଖି ଫଳ ବା ଯେମିତି ପରୀକ୍ଷାରେ କରିଛନ୍ତି ସେ ପ୍ରକାର ଫଳ ନିଶ୍ଚୟ ଦେବେ ଚାପମୁକ୍ତ ହୋଇକରି ସେମାନେ ପରୀକ୍ଷା ଫଳକୁ ଉତ୍କଣ୍ଠା ରହୁ କିନ୍ତୁ ଚାପମୁକ୍ତ ହୋଇକରି ଅପେକ୍ଷା କରନ୍ତୁ ଏହା ମୋର ସମସ୍ତଙ୍କ ପାଇଁ ଆହ୍ୱାନ ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର ଏ ପାଠ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଗ୍ରେଡେସନ୍ର ଟାଇମ୍ ଅଛି ଆମ ବେଳେ ସେସବୁ ଜିନିଷ ନଥିଲା ତେବେ ଧୀରେ ଧୀରେ ପରୀକ୍ଷା ଫଳ ସହିତ ତାର ଷ୍ଟାଟିଷ୍ଟିକ୍ସ ସହିତ ଯେଉଁ ପଢ଼ିବାର ତରିକା ଅଛି ସେସବୁ ମଧ୍ୟ ବଦଳି ଚାଲିଛି ସିଲାବସ୍ ମଧ୍ୟ ବଦଳି ଚାଲିଛି ବର୍ତ୍ତମାନ ଯେଉଁଟା ରିସେଣ୍ଟ ସିଲାବସ୍ ରହିଛି ଯେଉଁ ଗ୍ରେଡେସନ୍ର କଥା ଉଠୁଛି ତାକୁ କେମିତି ଦେଖନ୍ତି ଆପଣ ନାଇଁ ବର୍ତ୍ତମାନ ଯେଉଁ ସିଷ୍ଟମ୍ ଚାଲିଛି ସେଇଟା ବହୁତ ତ୍ରୁଟିପୂର୍ଣ୍ଣ ଅଛି ଆଚ୍ଛା ମୁଁ କହିବି ଆପଣଙ୍କୁ ବହୁତ ଶିକ୍ଷା କମିଶନ ଅତୀତରେ ଗଠିତ ହୋଇଛି ଆପଣଙ୍କର ରାଧାକ୍ରିଷ୍ଣନ କମିଶନ 1949 ଗଠିତ ହୋଇଥିଲା ତାପରେ ଲକ୍ଷ୍ମୀନାରାୟଣ ମୁଦାଲିୟର କମିଶନ ଗଠିତ ହୋଇଥିଲା 1956 1964 ଗଠିତ ହୋଇଥିଲା ଏସ୍ଏନ୍ କୋଠାରୀ କମିଶନ କୋଠାରୀ କମିଶନ 1964 ଗଠିତ ହୋଇ 1966 ଗୋଟେ ଯୁଗାନ୍ତକାରୀ ରିପୋର୍ଟ ଦେଇଥିଲା କିନ୍ତୁ କ୍ଷୋଭର ବିଷୟ ଭାରତ ସରକାର ତାକୁ କାର୍ଯ୍ୟରେ ପରିଣତ କଲେ ନାହିଁ ଓଡ଼ିଶାକୁ ଆସିବା ଓଡ଼ିଶାରେ ବର୍ତ୍ତମାନ ଯେଉଁ ସିଷ୍ଟମ୍ ଅଛି ଗ୍ରେଡେସନ୍ ଜିନିଷଟା କାହିଁକି କରାହେଲା ନା ଯେଉଁ ରାଙ୍କିଙ୍ଗ Best 20 ବା Best 100 ଭିତରେ ପିଲା ରହିବା ପାଇଁ ତା ଭିତରେ ଗୋଟେ ଅସ୍ୱାସ୍ଥ୍ୟକର ପ୍ରତିଯୋଗିତା ଚାଲିଲା ପିତାମାତାମାନେ ବହୁତ ଅନୈତିକ କାର୍ଯ୍ୟରେ ଲିପ୍ତ ହେଲେ ବିଭିନ୍ନ ମାଫିଆ ବା ଦଲାଲ ଆସିଗଲେ କ୍ଲାସ୍ ଦେବେ ମାର୍କ ବଢ଼େଇଦେବେ ଟାବୁଲେସନ୍ରେ ହେରାଫେରି କରିଦେବେ ଏହିସବୁକୁ ପ୍ରତିହତ କରିବା ପାଇଁ ବୋଧହୁଏ
ଗ୍ରେଡେସନ୍ ସିଷ୍ଟମ୍ କରାହେଲା। କିନ୍ତୁ ଏ ଗ୍ରେଡେସନ୍ ସିଷ୍ଟମ୍ର ଗୋଟିଏ ମୌଳିକ ତ୍ରୁଟି ରହିଛି କ'ଣ ନା, ଆପଣଙ୍କର ଧରନ୍ତୁ ଓ ଗ୍ରେଡ୍, ଆଉଟଷ୍ଟାଣ୍ଡିଂ ଗ୍ରେଡ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଉଦାହରଣ ଦେଉଛି। ଓ ଗ୍ରେଡ଼୍ରେ ଧରନ୍ତୁ କୁହାହେଲା 80-90% ପିଲା ରହିବେ, 89.9% ପିଲା ସେଇ ଓ ଗ୍ରେଡ୍ ପାଇଲା ଏବଂ 80.1% ପିଲା ମଧ୍ୟ ସେଇ ଓ ଗ୍ରେଡ୍ ପାଇଲା। ତେଣୁ ତାଙ୍କ ଭିତରେ ଗୋଟେ ମାନସିକ ସ୍ତରରେ ଗୋଟେ ଯେତିକି ସନ୍ତୋଷ ଆସିବା କଥା ବା ଯେତିକି ହଁ ସେଇଟା ଆସିବାରେ ଟିକେ ଅସୁବିଧା ରହିଗଲା ନା, କାରଣ ଏଇ ଯେଉଁ ତାରତମ୍ୟଟା ରହିଗଲା ସେଥିରେ ଗୋଟେ ପିଲାର ମାନେ ଗୋଟେ କ'ଣ ପ୍ରୋତ୍ସାହନ ପାଇବାରେ ହୁଏତ ଟିକେ କମି ରହେ ବୋଲି ମତେ ଲାଗେ। ମାନେ ଜଣେ ଏକ୍ସେଲ କରିକି ମଧ୍ୟ ସେତିକି ଗଲା, ଆଉ ଜଣେ ଟିକେ ପଛରେ ଥାଇକି ମଧ୍ୟ ସେଇ ସ୍ତରରେ ଗଲା। ତେଣୁ ବର୍ତ୍ତମାନ ଜିନିଷ ତା ଛଡ଼ା ଆପଣଙ୍କର ବର୍ତ୍ତମାନ ସ୍କୁଲ ଆଉ ଗଣଶିକ୍ଷା ବିଭାଗରେ ଅନେକ ତ୍ରୁଟି ରହିଛି, ଯଥା ଆପଣଙ୍କର ପାଠ୍ୟକ୍ରମ ନବୀକରଣ ହେଉନାହିଁ, ବୋର୍ଡ ଅଫ୍ ଷ୍ଟଡିଜ୍ ହେଉନାହିଁ, ଶିକ୍ଷକମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉନାହିଁ। ସେଇଟା ବାରମ୍ବାର ଆପଣ ଗୋଟେ ଜିନିଷଟାକୁ କ'ଣ ଗୋଟେ କଟୁରୀ ବା ଗୋଟେ ଦା ଆପଣ ତାକୁ ଯଦି ବାରମ୍ବାର ପଜେଇବେ ଧାରଟା ସିନା ହେବ, ତେଣୁ ସେମାନଙ୍କର ଜ୍ଞାନ ଭଣ୍ଡାରକୁ ଶାଣିତ କରିବା ପାଇଁ, ତାଙ୍କର ପ୍ରଜ୍ଞାକୁ ଶାଣିତ କରିବା ପାଇଁ ଆମର ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, ରିଫ୍ରେସର୍ ପ୍ରୋଗ୍ରାମ୍ ରହିଛି, ସେଗୁଡ଼ିକ ହେଉନାହିଁ। ମୋର ମନେ ଅଛି ମୋର ଜଣେ ବନ୍ଧୁ ଥାଆନ୍ତି, ତାଙ୍କ ନାଁ ମୁଁ ନେବି ନାହିଁ ଏଠି, ଯେହେତୁ ବୈଦ୍ୟୁତିକ ଗଣମାଧ୍ୟମ ସାରା ଓଡ଼ିଶାର ଲୋକ ଆକୁ ଦେଖୁଛନ୍ତି, ବାହାରେ ମଧ୍ୟ ଦେଖୁଛନ୍ତି, ସେ ଭଦ୍ରବ୍ୟକ୍ତି ଥରେ ମୋର ଦେଖା ହେଇଥିଲେ। ମୁଁ କହିଲି ହଏ ତୁମେ କରୁନା କାହିଁକି ପ୍ରଶିକ୍ଷଣ, ନା ହଁ ଆମର ସବୁ ପ୍ରୋଗ୍ରାମ୍ ହେଇଯାଇଛି, ଏଠି ହେବ, ସବୁ ଡିଷ୍ଟ୍ରିକ୍ଟ ସେଣ୍ଟର୍ରେ ହେବ, ଇଏ ହେବ, ଆମେ ମୁଁ ଆପଣଙ୍କୁ ନିଶ୍ଚୟ ଡାକିବି। ମୁଁ କହିଲେ ନାଇଁ, ମୋତେ ଡାକିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ଆପଣ କରୁଛନ୍ତି କି ଏଇଟା, ଖାଲି କରୁଛନ୍ତି ବୋଲି ମୋତେ ଜଣେଇଦେବେ, ତ ଆଇ ଉଇଲ୍ ବି ଦି ହାପିଏଷ୍ଟ। କିନ୍ତୁ ଆଜ୍ଞା ସେତିକିରେ ରହିଗଲା, ଖାଲି କମିଟମେଣ୍ଟ ତାଙ୍କର ବଦଳି ହେଇଗଲା ଅଳ୍ପ ଦିନ ପରେ, ସେ ଯେଉଁ ପ୍ରୋଗ୍ରାମ୍ କରିଥିଲେ ସେଇଟା ରହିଗଲା। ତେଣୁ କ'ଣ ହେଉଛି, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟେ ବିକାଶୋନ୍ମୁଖୀ ଭାରତ ଭଳି ଗୋଟେ କୃଷି ପ୍ରଧାନ ଆଉ ଗ୍ରାମ୍ୟ ଜୀବନଶୈଳୀ ଭିତ୍ତିକ ଦେଶରେ ଯଦି ଶିକ୍ଷାର ସେତିକି ଗୁରୁତ୍ୱ ବହନ ନକରେ, ଆନ୍ତର୍ଜାତୀୟ ସ୍ତରରେ ଆମେରିକା, ଚାଇନା, କାନାଡ଼ା, ଅଷ୍ଟ୍ରେଲିଆ ସହିତ ମାନେ ଖାପ ଖୁଆଇ ଚାଲିବା ପାଇଁ ବହୁତ କଷ୍ଟ, କୋଉଠି ଆମ ଦେଶ ପଛରେ ରହିଯିବ, ଏ କଥା ଆପଣ କହିବେ ନିଶ୍ଚିତ। ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନର ପାଠ୍ୟକ୍ରମକୁ କେମିତି ଦେଖୁଛନ୍ତି? ଯେମିତି କହିଲେ ଶ୍ରୀଯୁକ୍ତ ମହାପାତ୍ର କି ବହୁତ ତ୍ରୁଟିପୂର୍ଣ୍ଣ ରହୁଛି, ପ୍ରଶିକ୍ଷଣ ଦିଆଯାଉନି, ନବୀକରଣ କରାଯାଉନି ପାଠ୍ୟକ୍ରମର, ଏସବୁ ଅବହେଳାକୁ ଆପଣ ଦେଖନ୍ତି ନା ନାହିଁ? ମୋର ସେ ନଜରକୁ ମଧ୍ୟ ସେହି ପ୍ରକାର ବା ଅନୁରୂପ ଜିନିଷମାନ ଆସିଛି ମୋ ନଜରକୁ। ଆପଣଙ୍କର ଅଭିଜ୍ଞତା କିନ୍ତୁ ଅନେକ ଅଛି, ସେ ଅଭିଜ୍ଞତାକୁ ନେଇକି ଆପଣ କ'ଣ କହିବେ? 92 ସ୍କୁଲ ଆପଣ ବୁଲି ସାରିଛନ୍ତି ଏବଂ ଅନେକ ବ୍ୟାଚକୁ ଦେଖି ସାରିଛନ୍ତି। ବ୍ୟକ୍ତିଗତ କାରଣରେ ମୁଁ ବର୍ତ୍ତମାନ ବିଭିନ୍ନ ହାଇସ୍କୁଲ ମାନଙ୍କୁ ଭିଜିଟ୍ କରୁଛି, ମାନେ ବୁଲୁଛି, ମୋ ବ୍ୟକ୍ତିଗତ କାରଣ, ଏଥିରେ କିଛି ଅଫିସିଆଲ କଜ୍ ଏଥିରେ ନାହିଁ। ସେଥିରେ ମୁଁ ଯାହା ଶିକ୍ଷକମାନଙ୍କ ସାଙ୍ଗରେ, କାହିଁକି ପିଲାମାନଙ୍କର ଷ୍ଟାଣ୍ଡାର୍ଡ ଦିନକୁ ଦିନ କମି ଚାଲିଛି, ଯେଉଁ ମାର୍କ ସେମାନେ ପାଉଛନ୍ତି, ଯେଉଁ ସାର୍ଟିଫିକେଟ୍ ସେମାନେ ହାତରେ ଧରିକରି ମେଟ୍ରିକ୍ ପାସ୍ କରୁଛନ୍ତି ଅତୀତ ବର୍ଷମାନଙ୍କରେ, ବିଗତ ବର୍ଷମାନଙ୍କରେ ମଧ୍ୟ, ତାଙ୍କ ଜ୍ଞାନ ସେଇ ମାର୍କ ବାବଦରେ କିଛି କହୁନାହିଁ। ତାଙ୍କ ଜ୍ଞାନ ମାର୍କ ତୁଳନାରେ ଯଥେଷ୍ଟ କମ୍ ଷ୍ଟାଣ୍ଡାର୍ଡ଼ର ବୋଲି ବା ନ୍ୟୁନ ଧରଣର ବୋଲି ଆମର ସମସ୍ତଙ୍କର ଗୋଟେ ଆଲୋଚନା ବିଷୟ ହେଇଛି ଆଜିକାଲି ଆମ ରାଜ୍ୟରେ ତଥା ସାରା ଭାରତବର୍ଷରେ। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ଆଲୋଚନା ମୁଁ କରେ ଶିକ୍ଷକମାନଙ୍କ ସହିତ, ଶିକ୍ଷକମାନେ ନାଚାର ହେଉଛନ୍ତି ଏହି ଦୃଷ୍ଟିରୁ। ଗୋଟେ ଉଦାହରଣ ଦେବି, ଗୋଟେ ସ୍କୁଲ ସେଥିରେ ଧରନ୍ତୁ 200 ପାଖାପାଖି ପିଲା ପ୍ରତି ଶ୍ରେଣୀରେ ଅଛନ୍ତି, ସେଥିରେ ସାଇନ୍ସ ପଢ଼େଇବା ପାଇଁ PCMC ଟିଚର 2 ଜଣ ରହିବେ ଅତି କମ୍ରେ, ଏବଂ CBZ ଟିଚର ମଧ୍ୟ 2 ଜଣ ରହିବେ। ଯଦି PCM 2 ଜଣ ଅଛନ୍ତି ବା 3 ଜଣ ବାଇ ଚାନ୍ସ ପଳେଇ ଆସିଛନ୍ତି, CBZ ପୁରା ଫାଙ୍କା। ମୋର ଏଇଠି ପ୍ରଶ୍ନ, ଯେଉଁ ଶିକ୍ଷା ଅଧିକାରୀମାନେ ଜିଲ୍ଲା ସ୍ତରରେ ଏହାକୁ ନିୟନ୍ତ୍ରଣ କରନ୍ତି, ସେମାନଙ୍କ ନଜରକୁ କ'ଣ ଏହା ଆସୁନାହିଁ? ମୁଁ କହିଛି ହେଡ଼ମାଷ୍ଟରମାନଙ୍କୁ ଯେ ଆପଣମାନେ କାହିଁକି ଆକୁ ଶିକ୍ଷା ଅଧିକାରୀଙ୍କର ନଜରକୁ ଆଣୁନାହାନ୍ତି? କ'ଣ ସେମାନଙ୍କର ପ୍ରତିକ୍ରିୟା ଥାଏ? ସେମାନେ କହୁଛନ୍ତି ଆମେ ବାରମ୍ବାର ଲେଖୁଛୁ। ଆଜ୍ଞା, ଆମେ ଖାଲି ଲେଖି ରହିଯାଉଛୁ ସିନା, ଆମ କଥା କେହି ଶୁଣୁନାହାନ୍ତି। ଶିକ୍ଷକମାନଙ୍କ କଥା ଗୋଟେ ବିଦ୍ୟାଳୟ ପରିଚାଳନା କରାଯିବା ବିଷୟରେ ଯଦି ଶୁଣା ନଯିବ, ହେଡ଼ମାଷ୍ଟରଙ୍କ କଥା ଯଦି ଶୁଣା ନଯିବ, ଏବଂ ଆଉ ଗୋଟେ କଥା ସେମାନେ କହୁଛନ୍ତି ଅନେକ ସମୟରେ ଯେ ଆମକୁ ସରକାର ଅନ୍ୟାନ୍ୟ ଅନେକ କାମ ଦେଇଦେଉଛନ୍ତି ଯାହା ଶିକ୍ଷା ସହିତ ସମ୍ପୃକ୍ତ ନାହିଁ, ଯାହାଫଳରେ ଆମର ଶିକ୍ଷକମାନେ ଟାଇମ୍ ପାଉନାହାନ୍ତି ଅନେକ ସମୟରେ, ଯେ ପାଠପଢ଼ାରେ କନସେନଟ୍ରେଟ୍ କରିବା ପାଇଁ ଅନେକ ସମୟରେ କ୍ଲାସ୍ ବି ମିସ୍ ହେଉଛି, ଏ କଥା ଗୋଟେ ହେଉଛି। ତାପରେ ଆଉ ଗୋଟେ କଥା ଆସିଛି ବର୍ତ୍ତମାନ, ତାହା ହେଉଛି ଯେଉଁ ଛାତ୍ରଛାତ୍ରୀମାନଙ୍କର ଟିଉସନ୍ ଆଡ଼କୁ ମୁହଁବାଟା। ଟିଉସନ୍ ଭଲ କି ଖରାପ, ଏହା ଉପରେ ଏକ ବାଦାନୁବାଦ ହୋଇପାରିବ, କିଏ କହିବ ଭଲ, କିଏ କହିବ ଖରାପ। ମୋ ମତରେ ବ୍ୟକ୍ତିଗତ ସ୍ତରରେ ଯଦି ଟିଉସନ୍ ପ୍ରକୃତରେ ପାଠ ପଢ଼ା ହେଉଛି ତା ଖରାପ ନୁହେଁ, କିନ୍ତୁ ସେଥିରେ ଦେଖାହେଉଛି ଯେଉଁମାନେ ଟ୍ୟୁଟର ହିସାବରେ ପଢ଼ାଉଛନ୍ତି ସେମାନଙ୍କର ପଢ଼ାଇବା ପାଇଁ ଯୋଗ୍ୟତା ନାହିଁ। ଗୋଟେ ବ୍ୟବସାୟିକ ଢଙ୍ଗକୁ ଆପଣ ଦେଖନ୍ତି ନା ନାହିଁ? ବ୍ୟବସାୟ ହିଁ, କେବଳ ହିଁ ବ୍ୟବସାୟ। ଆଚ୍ଛା,
ସେ ପଢ଼େଇବା ପାଇଁ ସେ ଟିକେ ଆସିନାହାନ୍ତି। ସେ କ'ଣ କହୁଛନ୍ତି, ଗୋଟେ ପାଠ ପଢ଼ା ହେବ, ଗୋଟେ ବିଷୟ ପଢ଼ା ହେବ, ବିଜ୍ଞାନର ଗୋଟେ ବିଷୟ ହେଉ, ଗଣିତର ବିଷୟ ହେଉ, ଇଂରେଜୀର ବିଷୟ ହେଉ, ଯଦି ପଢ଼ା ହେବ ଆମର କାମ ହେଲା ପ୍ରଥମେ ପଢ଼େଇବା। କିନ୍ତୁ ଆମେ ପରୀକ୍ଷାର କ'ଣ ପ୍ରଶ୍ନ ପଢ଼ିବ ସେଇଟିକୁ ଯଦି କେବଳ ଆଲୋଚନା କରିବା, ଏହା ଶିକ୍ଷା ବିଭାଗର ସବୁଠୁ ବଡ଼ ଦୁର୍ଘଟଣା ବୋଲି କହିବାକୁ ପଡ଼ିବ। ଏ ପ୍ରକାର ବ୍ୟବସ୍ଥା ଶିକ୍ଷା ବିଭାଗର ଖାଲି ନୁହଁ, ଟ୍ୟୁସନ ମାନଙ୍କର ମଧ୍ୟ ମୂଳଚ୍ଛେଦ ହେବା ଉଚିତ। ତାହେଲେ ଯାଇକରି ଟ୍ୟୁସନ କଥାକୁ ଶ୍ରୀଯୁକ୍ତ ମହାପାତ୍ର ଆପଣ କେମିତି ଦେଖନ୍ତି? ଯେଭଳି ଭାବରେ ଶ୍ରୀଯୁକ୍ତ ଏସ୍ଏନ୍ ମହାନ୍ତି କହୁଥିଲେ ଯେ ଗୋଟେ ବ୍ୟବସାୟିକ ମାନସିକତା ରହୁଛି ଏବଂ ବ୍ୟବସାୟିକ ଢଙ୍ଗରେ ସେମାନେ ଶିକ୍ଷାଦାନ କରୁଛନ୍ତି, ଯେଉଁଥିପାଇଁ ଯେଉଁ ଶିକ୍ଷାଦାନର ମାନ ରହିଛି ତାହା ଧୀରେ ଧୀରେ କମି କମି ଆସୁଛି, ଗ୍ରହଣ କରିବେ ଏ କଥାକୁ ଆପଣ? ନାଇଁ, ଛାତ୍ରଛାତ୍ରୀମାନେ ପ୍ରଥମ ଚିନ୍ତା କରାଯାଉ, ଟ୍ୟୁସନ ହେବା ପାଇଁ ସେ ମାନସିକତା ତାଙ୍କର ଆସୁଛି କାହିଁକି? ଛାତ୍ରଛାତ୍ରୀମାନେ ଟ୍ୟୁସନ ମନସ୍କ କାହିଁକି ହେଉଛନ୍ତି? ଏହି ସକାଶେ ହେଉଛନ୍ତି ମୁଁ ଭାବେ, ନା ନା ନା, କେଉଁଠି ନା କେଉଁଠି ଆମର ଯେଉଁ ସରକାରୀ ବା ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ସେମାନେ ପଠନ କରୁଛନ୍ତି, ପାଠ ପଢ଼ୁଛନ୍ତି, ସେଠି କିଛିଟା ପର୍ଯ୍ୟାପ୍ତ ସୁଯୋଗ ନାହିଁ, ପାଠ ପଢ଼ିବାର ପର୍ଯ୍ୟାପ୍ତ ସୁଯୋଗ ନାହିଁ, ଏବଂ ସେମାନେ ଗୋଟିଏ ଭଲ ଶିକ୍ଷକ ସଂସ୍ପର୍ଶରେ ଆସିଲେ ତାଙ୍କ ପାଖକୁ ଟ୍ୟୁସନ ହେବାକୁ ଯାଉଛନ୍ତି। ଏଥିରେ ଅସୁବିଧା କ'ଣ ଅଛି? ମୋର ଜାଣିବାରେ ଆମ ବେଳେ ଟ୍ୟୁସନ ପ୍ରଥା ନଥିଲା, ଟୋଟାଲ ରେଜଲ୍ଟ ବହୁତ ଭଲ ହେଉଥିଲା। ଆମ ନାଁ ତ ସବୁ ଖବରକାଗଜରେ ବାହାରୁଥିଲା, ଆମେ ସବୁ ମାଟ୍ରିକ ପରୀକ୍ଷା ଦେଲା ବେଳେ ସୁରେନ୍ଦ୍ର ମୋହର ଆମେ ସବୁ ଏକା କ୍ଲାସମେଟ, ଆମର ସବୁ ନାଁ ବାହାରୁଥିଲା, ଏବଂ ଆମେ ମାଟ୍ରିକ ପାସ୍ କରୁଛୁ, ଏତେ ନମ୍ବର ରଖି ଆମ ଗାଁରେ ଆଜ୍ଞା କଥାବାର୍ତ୍ତା ହେଉଥିଲେ। ଆମେ ଚାଲିଗଲା ପରେ ଆମକୁ ଡାକିକି ମିଠା ବି ଖୁଆଇଛନ୍ତି କେତେ ଲୋକ, ସେ ସମୟ କାହିଁ? ତେଣୁ ବର୍ତ୍ତମାନ 600,000 ପିଲା ପରୀକ୍ଷା ଦେଉଛନ୍ତି, ଆମ ସମୟରେ କେତେ ପିଲା, କୋଉଠି 40,000-50,000 ପିଲା ରହୁଛି? ପ୍ରାୟ ପର୍ଯ୍ୟାପ୍ତ ସୁଯୋଗ ନାହିଁ, ଭିତ୍ତିଭୂମି ନାହିଁ, ଶିକ୍ଷକ ନାହାନ୍ତି, ପାଠ୍ୟ ଏଇ ଯୋଉ ଆପଣଙ୍କର ଗ୍ରନ୍ଥାଗାର ନାହିଁ, ବିଜ୍ଞାନାଗାର ନାହିଁ, ଏଇସବୁ ଜିନିଷ ନଥିବାରୁ ପିଇଟି ଟିଚର ପଢ଼େଇବ ଓଡ଼ିଆ ସୋସିଆଲ ଷ୍ଟଡିଜ, ତେଣୁ ସେଇଥିପାଇଁ ପିଲାମାନେ ଟ୍ୟୁସନ ମନସ୍କ ହେଉଛନ୍ତି। ତେଣୁ ଟ୍ୟୁସନ ହେଲେ ଅସୁବିଧା କ'ଣ ହେଲା? ସେ ତାଙ୍କର ବୌଦ୍ଧିକତା ବିକାଶ କରିବା ପାଇଁ ଯଦି ଆଉ କିଛି ପ୍ରାଇଭେଟଲି କିଛି ସୁଯୋଗର ବ୍ୟବହାର କଲେ ଆମର ସେଥିରେ ଏତେ ସମାଲୋଚନା କରିବାର କିଛି ଆବଶ୍ୟକତା ନାହିଁ। ଚାପ ବଢ଼ଉଛି ନା ନାହିଁ? କାରଣ ଯେତିକି ଟାଇମ୍ ସ୍କୁଲରେ ଦିଅନ୍ତି ସେଟାକୁ ସବୁଠୁ କ୍ୱାଲିଟି ଟାଇମ୍ ବୋଲି କୁହାଯାଏ, ତାପରେ ପୁଣି ଏଗେନ୍ ଆସିକି ସାଙ୍ଗେ ସାଙ୍ଗେ ଗୋଡ଼ ହାତ ଧୋଇ ପୁଣି ଟ୍ୟୁସନରେ ବସିବା, ଏଇ ସବୁ ଜିନିଷକୁ ଆପଣ କେମିତି ଦେଖନ୍ତି? ସ୍ୱପ୍ନ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ସ୍କୁଲର ଉପସ୍ଥାନ ନ କରିକିରି ପିଲା ଟ୍ୟୁସନ ଯାଆନ୍ତି, ମହାବିଦ୍ୟାଳୟମାନଙ୍କରେ ମଧ୍ୟ ଇଆଡ଼େ କ୍ଲାସ୍ ଚାଲିଥିବ, ଟ୍ୟୁସନ ଯାଆନ୍ତି। ସେଇଥିପାଇଁ ଉଚ୍ଚଶିକ୍ଷା ବିଭାଗ ଟ୍ୟୁସନକୁ ଗୋଟେ ଅନୈତିକ ବା ଅସିଦ୍ଧ ଘୋଷଣା କଲା, ଅନ୍ୟାୟ ଘୋଷଣା, ଇଲିଗାଲ ଘୋଷଣା କଲା, ତେଣୁ ସେଥିରେ ଟିକିଏ ଭୟଭୀତ ହେଇଗଲେ ଅଧ୍ୟାପକମାନେ, ଏବଂ ଅଧ୍ୟାପକ କେତେଜଣ ମଧ୍ୟ ସସ୍ପେଣ୍ଡ ହେଇଛନ୍ତି, ଇଏ ହେଇଛନ୍ତି। ମୁଁ ବି ତାଙ୍କର ଇଏ ପ୍ରୋସିଡିଙ୍ଗସ୍ ଇଏରେ ଯାଇଛି, ଇନକ୍ୱାରିରେ ଯାଇଛି, ଡିସିପ୍ଲିନାରୀ ପ୍ରୋସିଡିଙ୍ଗସ୍ ଇନକ୍ୱାରିରେ ମୁଁ ନିର୍ଦ୍ଦେଶକ ଥିବା ସମୟରେ। ତେଣୁ ଏଇ ଜିନିଷଟା କେବଳ ହେଉଛି ଆମର ସରକାରୀ ସ୍ତରରେ, ଗୋଟେ ପ୍ରଶାସନିକ ସ୍ତରରେ କିଛିଟା ପର୍ଯ୍ୟାପ୍ତ ସୁଯୋଗ ନଦେବାରୁ। ମୋତେ ଗୋଟିଏ କଥା କୁହନ୍ତୁ, ଆମେ ଗୁଣାତ୍ମକ ଶିକ୍ଷା ଦେଇପାରୁଛେ କି? ପ୍ରଥମ କ୍ୱେଶ୍ଚିନ୍ ଆମକୁ ପଚାରିବା ଉଚିତ, ଆତ୍ମଚିନ୍ତନ କରିବା ଉଚିତ। ଗୁଣାତ୍ମକ ଶିକ୍ଷା ହେଉଛି ଶିକ୍ଷା ସମୟ, ଶିକ୍ଷା ସାରଣୀ ଠିକ୍ ରହିବ, ଶିକ୍ଷାର ଯେଉଁ ପାଠ୍ୟକ୍ରମ ଠିକ୍ ରହିବ, ପାଠ୍ୟକ୍ରମ ନବୀକରଣ ହେବ, ଶିକ୍ଷକମାନଙ୍କର ମେଧା ଶାଣିତ କରିବା ପାଇଁ ଓରିଏଣ୍ଟେସନ ରିଫ୍ରେସର କୋର୍ସ କରାଯିବ, ପର୍ଯ୍ୟାପ୍ତ ପରିମାଣର ଶିକ୍ଷକ ଦିଆଯିବ, ଖେଳକୁଦ ପାଇଁ ସେହି ପ୍ରକାର ସୁଯୋଗ ସୃଷ୍ଟି କରାଯିବ, ଏହିସବୁ ହଷ୍ଟେଲ ଆବାସିକ ସଂସ୍ଥା ମଧ୍ୟ କରାଯିବ, ଆପଣଙ୍କର ରେସିଡେନ୍ସିଆଲ ଆକୋମୋଡେସନ ତାଙ୍କୁ ଦିଆଯିବ, ଏହିସବୁ ଜିନିଷ ହେଲେ ଯାଇକରି ଗୋଟେ ପିଲାର ବୌଦ୍ଧିକ ବିକାଶ, ମାନସିକ ଏବଂ ଶାରୀରିକ ବିକାଶ, ମନସ୍ତାତ୍ତ୍ୱିକ ବିକାଶ ହୋଇପାରିବ। ଯେହେତୁ ଆମେ ଏହି ପ୍ରକାର ସୁଯୋଗ ଦେଇପାରୁନୁ, ପିଲାମାନେ ଟ୍ୟୁସନ ମନସ୍କ ହେଉଛନ୍ତି, କ୍ଲାସ୍ ମିସ୍ କରିକି ଟ୍ୟୁସନ ଯିବାକୁ ସେମାନେ ବାଧ୍ୟ ହେଉଛନ୍ତି, ଚାପରେ ନିଶ୍ଚିତ ରହୁଛନ୍ତି, ଆର୍ଥିକ ଚାପ ମଧ୍ୟ ଗାର୍ଡିଆନ ମାନଙ୍କ ଉପରେ ରହୁଛି। ଆଜିକାଲି ଅବଶ୍ୟ ଗାର୍ଡିଆନ ମାନେ ଆର୍ଥିକ ଚାପକୁ ଭୃକ୍ଷେପ କରୁନାହାନ୍ତି, କାହିଁକିନା ପଡ଼ିଶା ଘର ଲୋକର ପିଲା ଯାଉଛି, ମୋ ପିଲା ଯିବ କମ୍ପିଟିସନ। ଗୋଟେ ସିଗମଣ୍ଡ ଫ୍ରଏଡ୍ କହିଥିଲେ ଇଗୋ ସୁପର ଇଗୋ, ଏଠି ଇଗୋ ସୁପର ଇଗୋ କାମ କରୁଛି, ତା ପିଲା ଯାଉଛି, ମୋ ପିଲା ନଗଲେ ମୋର ପ୍ରେଷ୍ଟିଜ୍ ହାମ୍ପର କରିବ, ତେଣୁ ମୋ ପିଲା ମଧ୍ୟ ଯିବ। ସେ ତେଣିକି ପାଠ ପଢୁ ନ ପଢୁ କି ବୁଲିକି କୋଉଠି ଆସୁ କି ଶିକ୍ଷକର ଅଭାବ କଥା ଆପଣ କହୁଥିଲେ ଶ୍ରୀଯୁକ୍ତ ମହାପାତ୍ର, ଯେ ଯଦି ଗୋଟେ ସ୍କୁଲରେ ଶିକ୍ଷକର ଅଭାବ ଥାନ୍ତି, ପିଟି ଟିଚର ବାଧ୍ୟ ହୁଅନ୍ତି ମ୍ୟାଥମେଟିକ୍ସ ପଢ଼ିବା ପାଇଁ, ସାଇନ୍ସ ଟିଚର ବାଧ୍ୟ ହୁଅନ୍ତି ଓଡ଼ିଆ ପଢ଼ିବା ପାଇଁ, ତେବେ ସେଇ ଦିଗରେ ଯେତେବେଳେ ପିଲାମାନେ ପାଠ ପଢ଼ନ୍ତି ତାଙ୍କର ଆଉଟପୁଟ ଖରାପ ହୁଏ କି, ତାକୁ ନେଇକି ତାଙ୍କର ରେଜଲ୍ଟ ହାମ୍ପର ହୁଏ କି, ନା ଟ୍ୟୁସନ ସେସବୁ ଜିନିଷକୁ ମେକଅପ କରିଦିଏ, ମ୍ୟାନେଜ କରିଦିଏ? ଟ୍ୟୁସନ ବହୁତ ମେକଅପ୍ କରୁଛି, ଟ୍ୟୁସନ ବହୁତ ମେକଅପ୍ କରୁଛି, ଏଥିରେ ମୋର କିଛି ଦ୍ୱିଧା ନାହିଁ କହିବାରେ। ସ୍କୁଲ ଶିକ୍ଷା ଉପରେ ଯଦି ସମ୍ପୂର୍ଣ୍ଣ ନିର୍ଭର କରି ପିଲାମାନେ ପରୀକ୍ଷା ଦିଅନ୍ତି, ସେମାନେ ବହୁତ ଖରାପ ପ୍ରଦର୍ଶନ କରିବେ। ସେମାନେ ଟ୍ୟୁସନ ପଢ଼ିକିରି ହିଁ କିଛିଟା ଭଲ ପ୍ରଦର୍ଶନ କରିପାରୁଛନ୍ତି ଏବଂ ତାଙ୍କର ଭବିଷ୍ୟତ ଗଢ଼ିବାରେ ଏଇଟା ସାହାଯ୍ୟ କରୁଛି। ତେଣୁ ଟ୍ୟୁସନଟା ପାପ ନୁହେଁ ଆଜ୍ଞା, କାହିଁ ପାପ ହେବ? କେଉଁ ଶିକ୍ଷକ ପାଖକୁ ଯାଆନ୍ତି ଟ୍ୟୁସନ? ଯିଏ ଭଲ ଶିକ୍ଷକ, ଯିଏ ଆଦର୍ଶ ଶିକ୍ଷକ, ସିଏ ଭଲ ପଢ଼େଇଲା, ପରିଶ୍ରମ କଲା, କିଛି ପଇସା ଇନକମ୍ କଲା, ଏଥିରେ ଅସୁବିଧା କ'ଣ ଅଛି? ଶ୍ରୀଯୁକ୍ତ ମହାନ୍ତି, ଟ୍ୟୁସନକୁ ନେଇକି ଆପଣଙ୍କ ମତାମତ କ'ଣ? ନା, ମୋର ବନ୍ଧୁ ଡକ୍ଟର କମଳା ପ୍ରସାଦ ମହାପାତ୍ର ଯାହା କହିଲେ ସେଥିରେ ଅନେକାଂଶ ଠିକ୍,
କିନ୍ତୁ ଅନେକ ସମୟରେ ଆମର ଯେମିତି ମହାବିଦ୍ୟାଳୟମାନଙ୍କରେ ଟ୍ୟୁସନକୁ ସରକାର ବ୍ୟାନ୍ କରିଛନ୍ତି, ସେମିତି ଯେଉଁଠି ଡାଇରେକ୍ଟ ପେମେଣ୍ଟ ଶିକ୍ଷକମାନେ ଇନଭଲ୍ଭ ଅଛନ୍ତି ଅର୍ଥାତ୍ ଫୁଲ୍ ଏଡେଡ଼୍ ସ୍କୁଲ୍ମାନଙ୍କର ବା ନ୍ୟୁ ଗଭର୍ଣ୍ଣମେଣ୍ଟ ସ୍କୁଲ୍ ଗୋଟେ ପ୍ରକାର ସରକାରୀ ସ୍କୁଲ୍ ଅଛି ଏବଂ ଫୁଲି ଗଭର୍ଣ୍ଣମେଣ୍ଟ ସ୍କୁଲ୍, ଏଇ ଯେଉଁ ତିନି ପ୍ରକାର ସ୍କୁଲ୍ମାନଙ୍କର ମୋ ଜାଣିବାରେ ଟିଚର୍ମାନଙ୍କୁ ମଧ୍ୟ ଟ୍ୟୁସନ୍ କରିବାକୁ ମନା। ତେଣୁ ଅନେକ ଜାଗାରେ ଟ୍ୟୁସନ୍ କରୁଥିବା ଟିଚର୍ମାନଙ୍କର କ୍ୱାଲିଫିକେସନ୍ ପ୍ରକୃତରେ କ'ଣ ତାହା ଅନେକଙ୍କୁ ଜଣାନାହିଁ। ମୋର ବ୍ୟକ୍ତିଗତ ଭାବରେ ମଧ୍ୟ ଖବର ଅଛି ଯେ କିଛି କିଛି ଜାଗାରେ ଟ୍ୟୁସନ୍ କରୁଥିବା ଶିକ୍ଷକମାନେ ସେମାନଙ୍କର କ୍ୱାଲିଫିକେସନ୍ ଅଛି କିନ୍ତୁ ସେହି କ୍ୱାଲିଫିକେସନ୍ ନାହିଁ, ଯେଉଁ କ୍ୱାଲିଫିକେସନ୍କୁ ନେଲେ ବି ସେ ଗୋଟେ ସ୍କୁଲ୍ରେ ମଧ୍ୟ ଶିକ୍ଷକ ପଦବାଚ୍ୟ ହୋଇଥାନ୍ତେ। ସୁତରାଂ ଏଇଠି ଏଇଠି କ'ଣ ହେଉଛି, ଏଇଠି ଯେମିତି ସ୍କୁଲ୍ମାନଙ୍କରେ ମଧ୍ୟ ଠିକ୍ ଭାବରେ ପାଠ ପଢ଼ା, ମୁଁ ଯାହା କହିଲି ଆପଣଙ୍କୁ ଯେ ଗୋଟେ ଯଦି ବିଜ୍ଞାନର କୌଣସି ଗୋଟେ ବିଷୟ ଆଲୋଚନା କରାଯିବ କ୍ଲାସ୍ରୁମ୍ରେ, ଶ୍ରେଣୀଗୃହ କଥା ସ୍କୁଲ୍ରେ ଆମେ କହିବା, ତାହେଲେ ଶିକ୍ଷକଙ୍କର କାମ ହେବ ଯାହା କିଛି କନସେପ୍ଟ ସେଠି ଅଛି ସାଇଣ୍ଟିଫିକ୍ କନସେପ୍ଟ, ସେଇଟାକୁ ଠିକ୍ ଭାବରେ ପିଲା ଯେମିତି ବୁଝିପାରିବ ସେହି ପ୍ରକାର ଆଲୋଚନା କରିବା, ତାପରେ ଆସିବ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। କିନ୍ତୁ ଆଜି ଅନେକ ଜାଗାରେ ସ୍କୁଲ୍ମାନଙ୍କରେ ମଧ୍ୟ ଶ୍ରେଣୀଗୃହରେ ଆଲୋଚନା କେବଳ ପ୍ରଶ୍ନ ଉତ୍ତର ଭିତ୍ତିକ ହେଉଛି ଏବଂ ଟ୍ୟୁସନରେ ମଧ୍ୟ ସେହି ପ୍ରକାର କ'ଣ ପ୍ରଶ୍ନ ପଡ଼ିବ, ପଢ଼ିବା ଗୋଟେ କଳା ଏବଂ ଯାହାକୁ ସେ କଳା ଜଣାଥିବ ଜିନିଷଟା ହେଉଛି ଯେ ସେ ପଢ଼ାଉନାହାନ୍ତି ଆଜ୍ଞା, କ୍ୱେଶ୍ଚନ୍ କ'ଣ ପଡ଼ିବ ବା ପଡ଼ିଛି ଅତୀତରେ ଏବଂ ତାର ଅନୁସାରେ ସେହି ସମ୍ପର୍କିତ ଯାହା କିଛି ଆଲୋଚନା ଆଚ୍ଛା ପଢ଼େଇବାଟା ଅନେକ ସମୟରେ ବର୍ତ୍ତମାନ ହେଉନାହିଁ, ଯେଉଁଟାକୁ ଆମେ କହନ୍ତି ଫଣ୍ଡାମେଣ୍ଟାଲ୍ ନଲେଜ୍ କ୍ଲାସ୍ରୁମ୍ ମାନଙ୍କରେ, ଶ୍ରେଣୀଗୃହ ମାନଙ୍କରେ, ସେ ଟ୍ୟୁସନ୍ର କ୍ଲାସ୍ରୁମ୍ ହେଉ ବା ସ୍କୁଲ୍ ବିଦ୍ୟାଳୟର କ୍ଲାସ୍ରୁମ୍ ହେଉ, ପିଲାକୁ ଅନେକ ସମୟରେ ପିଲାମାନେ ମନେ ରଖିପାରିବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ନା ପିଲାମାନେ ପ୍ରଥମେ ଜ୍ଞାନୀ ହେବେ, ଜ୍ଞାନ ପ୍ରତି ଆକୃଷ୍ଟ ହେବେ, ସେହି ପ୍ରକାର ପାଠପଢ଼ା ଆଜିକାଲି ଅନେକ ଜାଗାରେ ହେଉନାହିଁ। ସ୍କୁଲ୍ରେ କ'ଣ ଅସୁବିଧା ହେଲା, କ୍ୱାଲିଫାଏଡ଼୍ ଟିଚର୍ ଅଛନ୍ତି କିନ୍ତୁ ଯାହା ମୁଁ ଯାହା ଆଲୋଚନା କରିବା ଫଳରେ ଯାହା ଜାଣିଛି ଯେ ସେମାନଙ୍କର କହିବା କଥା, ଆମେ ତ ବହୁ ସମୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ରହିଲୁ, ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରିକି ବାହାରେ ସ୍କୁଲ୍ ବାହାରେ ମଧ୍ୟ କାର୍ଯ୍ୟକ୍ରମ, କାଲି ଗୋଟେ ସେନ୍ସସ୍ ଆସିଲା ତା'ର ମଧ୍ୟ ସ୍କୁଲ୍ ଟିଚର୍ମାନଙ୍କୁ ଦାୟିତ୍ୱ ଦିଆହେଲା, ସେଥିରେ ଗୁଡ଼ାଏ ସମୟ ତାଙ୍କର ଚାଲିଗଲା। ଏଇଟା ଭଲ ଖରାପ ସରକାର ଭୁଲ କରୁଛନ୍ତି ଠିକ୍ କରୁଛନ୍ତି ଏ ବାବଦରେ ମୁଁ ଯେତେ ସମ୍ପୃକ୍ତ ନୁହେଁ ଆଜ୍ଞା, ଏ ସମ୍ପର୍କରେ ଆମେ ଆଲୋଚନା କରିବା ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ସମୟ ହୋଇଛି ଡିସ୍କସନ୍ରେ ଗୋଟେ ଛୋଟିଆ ବ୍ରେକ୍ ର, ବ୍ରେକ୍ ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି ଯାହାକୁ ନେଇ ଆମେ କରିବା ଆଲୋଚନା।